ଗେଣ୍ଡେଇ ଶୁଣିଲ ଗେଣ୍ଡେଇ ଶୁଣି, ମୋ ବାପା ଗୋଡ଼ କାଟିବୁ ନାହିଁ, ମୋ ଭାଇ ଗୋଡ଼ କାଟିବୁ ନାହିଁ, ମୋ ଗୋଡ଼ କାଟିବୁ ନାହିଁ, ମୋ ମା ଗୋଡ଼ କାଟିବୁ ନାହିଁ। ଗେଣ୍ଡେଇ ଶୁଣିଲ ଗେଣ୍ଡେଇ ଶୁଣି, ମୋ ଭଉଣୀ ଗୋଡ଼ କାଟିବୁ ନାହିଁ, ମୋ ଭାଉଜ ଗୋଡ଼ କାଟିବୁ ନାହିଁ। ଗେଣ୍ଡେଇ ଶୁଣିଲ ଗେଣ୍ଡେଇ ଶୁଣି। ଆମର ପରମ୍ପରା, ଆମର ଏ ଭିତରେ ରହିଛି କୃଷି ଜାତୀୟ କଥା ଯେ କି ଗେଣ୍ଡା କୋଚିଆଙ୍କର ପାଇଁ ଓ ଜଳଚରମାନଙ୍କର ପାଇଁ ସ୍ୱତନ୍ତ୍ର ଭାବରେ ଚିତଉ ପିଠା ପ୍ରସ୍ତୁତ କରି ଦିଆଯାଇଥାଏ। ଆଉ ଏହି ସମୟରେ ମଧ୍ୟ ଙ୍କର ପ୍ରାଦୁର୍ଭାବ ବଢ଼ିଥାଏ। ଯିବା ଆସିବା ସମୟରେ ମଧ୍ୟ ୟାଙ୍କର ଦ୍ୱାରା ଗୋଡ଼ କଟି ଯାଇଥାଏ, ଚାଷବାସ ବେଳେ ମଧ୍ୟ ଗୋଡ଼ କଟି ଯାଇଥାଏ। ସେଇଥିପାଇଁ କ'ଣ କରାଯାଇଥାଏ? ଗେଣ୍ଡା କୋଚିଆଙ୍କ ପାଇଁ ଦିଅନ୍ତି। ଆପଣମାନେ ଦିଅନ୍ତୁ। ଆମର ଏଇ କୃଷି ପର୍ବକୁ ମଧ୍ୟ ଆପଣ ବଞ୍ଚେଇ ରଖନ୍ତୁ। ସେ ଜୀବଜନ୍ତୁଙ୍କୁ ମଧ୍ୟ ଆପଣ ବଞ୍ଚେଇବାରେ ସାହାଯ୍ୟ କରନ୍ତୁ, କାହିଁକିନା ସେ ହେଉଛନ୍ତି ଆମର ମାଟିର ଉର୍ବରତା ପ୍ରଦାନ କରନ୍ତି ଆଉ ଚାଷ ଜମି ପାଇଁ ସେ ସୁରକ୍ଷା ପ୍ରଦାନ କରନ୍ତି। ଅନେକ କୀଟ ପତଙ୍ଗକୁ, ଯେଉଁ କୀଟମାନେ ଖରାପ କରିଥାନ୍ତି, ସେମାନଙ୍କୁ ମଧ୍ୟ ସେ ନଷ୍ଟ କରିଥାନ୍ତି। ସେଇଥିପାଇଁ ଏସବୁ ବ୍ୟବସ୍ଥା ଅଛି। ଆମେ ତାକୁ ଭୁଲି ଯାଉଛନ୍ତି। ଭୁଲନ୍ତୁ ନାହିଁ। ଜୟ ଜୟ ଶ୍ରୀ ଜଗନ୍ନାଥ।